ଫର ୟୁନିଟି କାର୍ଯ୍ୟକ୍ରମ ଯେହେତୁ ଯେଉଁ ଆରମ୍ଭ ହେବାର ଥିଲା ତାହା ମଧ୍ୟ ହୋଇଯାଇଛି ଏବଂ ସମସ୍ତେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସମସ୍ତେ ଏହି ରାଲିରେ ବା ଗଣଦଳରେ ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତେ ଯେହେତୁ ଏଠି ଆସିକି ଏଠି ଯେହେତୁ ସମସ୍ତେ ଏଠି ଯୋଗ ଦେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ସମସ୍ତେ ଚାଲିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏଇ ଯେଉଁ ବିଶାଳ କାର୍ଯ୍ୟକ୍ରମ ରହିଛି ଖାସ କରିକି ରନ୍ ଫର୍ ୟୁନିଟି ଯେଉଁ ବିଶାଳ ଗଣଦୌଡ଼ ସେଥିରେ ମଧ୍ୟ ଆସିକି ସମସ୍ତେ ସାମିଲ ହୋଇଛନ୍ତି। ଏଥିରେ ସିଧାସଳଖ ଦୃଶ୍ୟ ମଧ୍ୟ ଏଥିରେ ଦେଖିପାରୁଥିବେ ଯେହେତୁ କେନ୍ଦ୍ରମନ୍ତ୍ରୀ ଆସିକି ଯେ ଏଇ ଯେଉଁ କାର୍ଯ୍ୟକ୍ରମରେ ସହଯୋଗ ହୋଇଛନ୍ତି ପୁରା ହଜାର ହଜାର ସଂଖ୍ୟାରେ ଯେଉଁମାନେ ହୋଇଛନ୍ତି ଲୋକମାନେ ସେମାନେ ଆସିକି ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯେହେତୁ ସମସ୍ତେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଏଇ ଯେଉଁ କାର୍ଯ୍ୟକ୍ରମରେ ଯେହେତୁ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ମଧ୍ୟ ଆପଣ ଦେଖୁଥିବେ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ନିଜେ ମଧ୍ୟ ବର୍ତ୍ତମାନ ଦୌଡ଼ୁଛନ୍ତି ଏବଂ ନିଜେ ମଧ୍ୟ ଏହି ଗଣଦୌଡ଼ରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖୁଥିଲେ ଆଜି ଏକ ଭାରତ ଶ୍ରେଷ୍ଠ ଭାରତର ଯେଉଁ ରହିଛି ନାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତାହା ଯେହେତୁ ବର୍ତ୍ତମାନ ଗୋଟେ ଗୋଟି ସାକାର ହୋଇଛି ଏବଂ ସମସ୍ତେ ଯେହେତୁ ଏଇ ଯେଉଁ ରହିଛି ଗଣଦୌଡ଼ରେ ଆସିକି ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ମଧ୍ୟ ଆପଣ ପୂର୍ବରୁ ମଧ୍ୟ ଦେଖୁଥିଲେ ତାହା ବର୍ତ୍ତମାନ ଆଜି ଏଠି ଦେଖିବାକୁ ମଧ୍ୟ ମିଳୁଛି ଏବଂ ସମସ୍ତଙ୍କ ଭିତରେ ସେଇ ଗୋଟିଏ ବାର୍ତ୍ତା ଏବଂ ଯେଉଁ ଆପଣ ସମସ୍ତଙ୍କ ଭିତରେ ଏଠି ସମସ୍ତଙ୍କ ଭିତରେ ଏଠି ଯେହେତୁ ଉତ୍ସାହ ଉଦ୍ଦୀପନା ମଧ୍ୟ ଲାଗି ରହିଛି ଏବଂ ଦେଖୁଥିବେ ଏଠି ସିଧାସଳଖ ଦୃଶ୍ୟ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଗଣଦୌଡ଼ରେ ସାମିଲ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ଚାଲିଛି ଏହି ଗଣଦୌଡ଼ ବର୍ତ୍ତମାନ ଚାଲିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଦୌଡ଼ୁଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ଗୋଟିଏ ବାର୍ତ୍ତା ଯେ ରନ୍ ଫର୍ ୟୁନିଟି ଏକ ଭାରତ ଶ୍ରେଷ୍ଠ ଭାରତ ନେତୃତ୍ୱ ନେଇଛନ୍ତି ଏକ ଭାରତ ଶ୍ରେଷ୍ଠ ଭାରତର ନାରା ଏବଂ ଏହା ମଧ୍ୟରେ ଆପଣ ସମସ୍ତଙ୍କ ହାତରେ ପ୍ଲାକାର୍ଡ ଦେଖିପାରୁଥିବେ ରନ୍ ଫର୍ ୟୁନିଟ ଏବଂ ଏକତା ହିଁ ମୂଳ ମନ୍ତ୍ର ବା ଏକତା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏ କଥାକୁ ନେଇ ଆଜି ଏକତା ଦିବସ ବା ରାଷ୍ଟ୍ର ଏକତା ଦିବସ ଆମେ ପାଳନ କରୁଛନ୍ତି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଅବସରରେ ଏହି ବିଶାଳ ଗଣଦୌଡ଼ର ଆୟୋଜନ କେବଳ କଟକ ନୁହେଁ ରାଜ୍ୟର ତମାମ ଜିଲ୍ଲାରେ ଏହି ଆୟୋଜନ କରାଯାଇଛି। ପୁରା ଦେଶବ୍ୟାପୀ ଆଜି ଏହି 148ତମ ଜନ୍ମ ଜୟନ୍ତୀ ଅବସରରେ ଲୌହ ମାନବଙ୍କର ଆଜି ସମସ୍ତେ ଏହି ରନ୍ ଫର୍ ୟୁନିଟ୍ରେ ସାମିଲ ହୋଇଛନ୍ତି। ଗୋଟେ ୟୁନିଟ୍ ମାନେ ଏକତା, ସମସ୍ତଙ୍କ ମଧ୍ୟରେ କେମିତି ଏକତା ରହିବ ଏବଂ ଏକତା ମନ୍ତ୍ରରେ ସମସ୍ତେ ବାନ୍ଧି ହୋଇ ଏହି ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଯାହାଙ୍କୁ ଅପେକ୍ଷା ଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଆସି ଉପସ୍ଥିତ ହେବା ପରେ ବର୍ତ୍ତମାନ ସେ ମଧ୍ୟ ଦୌଡ଼ୁଛନ୍ତି। ତା ସହିତ ହଜାର ହଜାର ସଂଖ୍ୟାରେ ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି କନିଷ୍ଠ ବ୍ୟକ୍ତି ଏମିତିକି ଯୁବପିଢ଼ିଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ରାଜ୍ୟର ତମାମ କଲେଜରୁ ଏବଂ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସି ଏହି ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।